ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ସ୍ୱପ୍ନ ପାଲଟିଛି, ଏକଥା ଆମେ କହୁନୁ। ଆପଣମାନେ ଦେଖନ୍ତୁ, ଆମେ ଆସି ପହଞ୍ଚୁଛୁ ସାଲେପୁର ବ୍ଲକ ଅଧୀନସ୍ଥ ପିକୋଳ ପଞ୍ଚାୟତର ମନୋହରପୁର ଗାଁରେ। ମନୋହରପୁର ଗାଁର ଏ ଯେଉଁ ଦେଖୁଛନ୍ତି ଏ ଘର, ମୋ ସହଯୋଗୀ କହିବି କେମିତି କାନ୍ଥ ପଡ଼ିଛି, ଜରି ବନ୍ଧା ହୋଇଛି, ଏ ଚାଳ ଘରେ ଜୀବନ ଅତିବାହିତ କରୁଛନ୍ତି। ଏଠି ନୟନା ବେହେରା, ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା, କେଉଁଭଳି ଭାବରେ କେତେ ଦିନ ହେଲାଣି ଏଇଭଳି ଅବସ୍ଥାରେ ରହିଛନ୍ତି, ଆଉ ସେ କ'ଣ କହୁଛନ୍ତି? ଆପଣ ଏଥିରେ କେତେ ଜଣ ପରିବାର କେମିତି କ'ଣ କରୁଛନ୍ତି? ପାଞ୍ଚ ଜଣ ଝିଅ ଗୋଟିଏ, ପୁଅ ଦୁଇଟି, ଆଉ ଜମି ବାଡ଼ି ନାହିଁ, ଆଉ ଏମିତି ଚଳୁଛୁ କାମ କରିକିରି। ଆଉ କେଉଁଦିନ କାମ ନାହିଁ, ଏ ଯେଉଁ ଘରେ ରହୁଛନ୍ତି, ଜରି ବନ୍ଧା ହେଇଛି ଘରେ, ସବୁ ଚେପା ଚେପି ସବୁ ହାଣ୍ଡି କୁଣ୍ଡେଇ ସବୁ ଗଦା ହେଇଛି ପଡ଼ିଛି। ଆପଣ ଏ ବିଷୟ ବ୍ଲକକୁ ଜଣେଇଛନ୍ତି, ଆଉ ଯେଉଁ ଏଠିକାର ନେତୃବୃନ୍ଦ ଯେଉଁମାନେ ଥିଲେ ଜଣେଇଛନ୍ତି? ଯାଇଥିଲି ନମିନୀ କତିକି, ସରପଞ୍ଚ କତିକି, ତାଙ୍କ ଯେଉଁ ନେତା ଆଉ ଦୁଇ ଜଣ ଅଛନ୍ତି। ସେମାନେ କ'ଣ ଆପଣଙ୍କୁ କହିଲେ? କହିଲେ ଯେ ଘର ଭାଙ୍ଗି ପଡ଼ିଛି, ଆଉ ଏଥିରେ କ'ଣ ମିଳିବ କହିଲେ। ବାତ୍ୟାରେ ଘର ଭାଙ୍ଗି ଯାଇଥିଲା, ସେଇଆକୁ ଯୋଡ଼ି ଯୋଡ଼ିକି ଆମେ ରହିଛୁ, ଏଇ ସେ କାନ୍ଥ ପଇଲା, ହେଇ କାନ୍ଥ ସବୁ ପଡ଼ିଯାଇଛି। ବାରମ୍ବାର ଆମେ ଆପଣ ଏମିତି କହୁଛନ୍ତି, କ'ଣ ନିଷ୍ପତ୍ତି ନେଇଛନ୍ତି? ଆପଣଙ୍କ ଘରଟା ହେଇପାରୁନି, ବାରମ୍ବାର ଆପଣ ଯୋଗ୍ୟ ବ୍ୟକ୍ତି କ'ଣ ନିଷ୍ପତ୍ତି ନେଇଛନ୍ତି? କହିଲେ ଆମେ ତୁମ ଘର କରିଦେବୁ, ଏଥରକ ଭୋଟ ଦିଅ, ମୁଁ ଭୋଟ ସବୁ ଥର କରିଦେଉଛି, ଆଉ ଦେବେ ବୋଲିକି ନେଖି ପଡ଼ି ସୁଦ୍ଧା ନେଇଥିଲେ, ଦେଲେନି। ଆଉ ପୁଣି ମୁଁ କହିଲି ବାତ୍ୟାର ସବୁ ଫଟୋ ଉଠେଇକି ଆଣିଥିଲ, ଆଉ ଦେଲନି କାହିଁ ଘର, ସେଇ ଘର ତ ହେଇ ଭାଙ୍ଗିଗଲା। ମୁଁ ଫଟା କାନ୍ଥରେ ଆଉ ତିନିପଟ କାନ୍ଥ ଆଁ କରିକି ବନେଇଛି, ମୁଁ ଚଳିବି କେମିତି? ଆଉ କିଛି ସାହାଯ୍ୟ ଆସିବନି ସେ ପରିସ୍ଥିତିରେ, ଏମିତି ମୁଁ ରହିଛି ନା, ଏଥିରେ କ'ଣ ଆସିବ ଆଉ କ'ଣ କୁହାହବ କାହାକୁ? ଆପଣ ଶୁଣୁଥିବେ, ବାରମ୍ବାର ଯୋଗ୍ୟ ହିତାଧିକାରୀ ବାରମ୍ବାର ବ୍ଲକ ପ୍ରଶାସନଠୁ, ସ୍ଥାନୀୟ ନେତୃବୃନ୍ଦଙ୍କଠୁ କତିରେ ଗୁହାରୀ ହେଲେ ବି ଏ ଗୁହାରୀ ତାଙ୍କର କର୍ଣ୍ଣଭେଦ ହେଉନାହିଁ। ଆଉ ଅନ୍ୟପଟେ ତାହେଲେ ଏଠି ପ୍ରଶ୍ନ ଉଠୁଛି ଯେ କାହା କେଉଁ କାହା ସ୍ୱାର୍ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ଯଦି ଗରିବ ହିତାଧିକାରୀ ପାଇପାରୁନାହାନ୍ତି, ଭଙ୍ଗା କୁଡ଼ିଆରେ ରହୁଛନ୍ତି, ତାହେଲେ କାହା ସ୍ୱାର୍ଥରେ? କାହିଁକି ଏଭଳି ପାତର ଅନ୍ତର ନୀତି ପାଇଁକି ଏଭଳି ଯୋଗ୍ୟ ହିତାଧିକାରୀ ଆଜି ପର୍ଯ୍ୟନ୍ତ ବଞ୍ଚିତ ହୋଇ ରହିଛନ୍ତି, କିନ୍ତୁ ଅନ୍ୟପଟେ ବଡ଼ ବଡ଼ ହୋର୍ଡ଼ିଂରେ ପ୍ରଦର୍ଶିତ ହେଉଛି ବିଜୁ କୁଡ଼ିଆ, ବିଭିନ୍ନ ପ୍ରକାର ଯୋଜନା, କିନ୍ତୁ ଦେଖିବାକୁ ବାସ୍ତବରେ ପାଉନାହାନ୍ତି? ଆସନ୍ତୁ ଆଉ ଥରେ ତାଙ୍କ ସହିତ ପଚାରେ କ'ଣ ପାଇଁକି, ଆପଣ ତ ଯୋଗ୍ୟ ହିତାଧିକାରୀ, ଏଠି ଲୋକ ଯେଉଁ ସ୍ଥାନୀୟ ନେତୃବୃନ୍ଦ କାହିଁକି ସହଯୋଗ କରୁନାହାନ୍ତି? ମୋ ସ୍ୱାମୀ ଦିଅନ୍ତି ଟିକେ କଂଗ୍ରେସରେ ଭୋଟ ବୋଲିକିରି, ସେଇଥିପାଇଁ ଏପଟ ସେପଟ କରୁଛନ୍ତି। ଦେଖୁଥିବେ କଥା କହିଲା ବେଳକୁ କୋ ଉଠିଯାଉଛି ଯେ ଗଣତନ୍ତ୍ରର ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ନିର୍ବାଚନ ହୁଏ, ଭୋଟ ଦିଆଯାଉନି ବୋଲି ସରକାରୀ ଦଳକୁ, ଯେଉଁ ବିଜୁ ଜନତା ଦଳକୁ, ସେଥିପାଇଁକି ଆଙ୍କୁ ଏଇଭଳି ଅବସ୍ଥା ରହୁଛନ୍ତି। ଆସନ୍ତୁ ଆମେ ଏବେ ଯିବା, ଜଣେ ସ୍ଥାନୀୟ ତାଙ୍କ ଗ୍ରାମବାସୀ ଅଛନ୍ତି, ଆମେ ସିଧାସିଧି ତାଙ୍କର ମତାମତ ନେବା, ସେ କ'ଣ କହିବେ ଏଭଳି କାହିଁକି ଘଟୁଛି? ଆପଣଙ୍କର ସେ ପାଖ ପଡ଼ୋଶୀ ଏବେ, ଆପଣ ପ୍ରଥମେ କହିଲେ ଆପଣ ପରିଚୟ କ'ଣ? ଆମ ନାଁ ପରିଚୟ ହେଲା କାର୍ତ୍ତିକ ଚନ୍ଦ୍ର ସାହୁ। ଆପଣ କୁହନ୍ତୁ ଯେ ଆଙ୍କୁ କାହିଁକି ଘର ମିଳୁନି? ଘର ଭଙ୍ଗା ଘର, କାନ୍ଥ ଭାଙ୍ଗି ଯାଇଛି, ଲୁଗା ଟାଙ୍ଗିଛନ୍ତି, ଇଏ ଜରିପାଲ ତଳେ ରହୁଛନ୍ତି, ସେ ଯେଉଁ କହୁଛନ୍ତି ଯେ ଭୋଟ ଦେଉନାହାନ୍ତି ବୋଲି କୁଜି ନେତାମାନେ କହୁଛନ୍ତି, ଇଏ ବିଜେଡ଼ି ଇଏ କଂଗ୍ରେସ, ଏଇଥିପାଇଁ ଆଙ୍କର କାମ ହେଇପାରୁନି, ମୁଖ୍ୟ ପଏଣ୍ଟ ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ପ୍ରଧାନମନ୍ତ୍ରୀ କ'ଣ ନାହିଁ, ଗୋଟେ କଥା ଶୁଣନ୍ତୁ ଆପଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା ବେଳେ କେବେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ନାହିଁ କେବଳ ବିଜେପି ପରିବାରକୁ ମିଳୁ ଦଳୀୟ ପରିବାର, ଏ ସରକାରୀ ଦଳ ଓଡ଼ିଶାରେ ଏମିତି କାହିଁ କରୁଛନ୍ତି? କାହିଁ ସରକାର ଦଳ କରୁଛନ୍ତି ସେମାନେ ସେମାନେ ଜାଣିଥିବେ, ଆକ୍ଚୁଆଲି ନିୟମ ହିସାବରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା କଥା, ଏମାନେ ଦେଖୁନାହାନ୍ତି। ଏବେ ନିର୍ବାଚନ ଆସିଲାଣି, ଆପଣ ପାଖକୁ ଆସିବେ, ଆପଣ କ'ଣ କହିବେ? ଏବେ ନିର୍ବାଚନ ଆସିଲେ ଆମେ ଭୋଟ ପୁରା ଭୋଟ ଦେବୁନୁ। ଦେଖନ୍ତୁ ଗଣତନ୍ତ୍ରର ଯେଉଁ ଜିନିଷ ଯେଉଁଥିପାଇଁକି ଭୋଟ ହୁଏ, ଯେଉଁ ଅଧିକାର ଗଣତନ୍ତ୍ରରେ ସାଧାରଣ ଜନତା ପାଞ୍ଚ ବର୍ଷ ପରେ ସିଏ ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତି, ସିଏ ଏଥିରୁ ବିତୁଷ୍ଟା ହେଉଛନ୍ତି। କାରଣ ଏ ଯେଉଁ ପକ୍ଷପାତିତା ନୀତି ଅବଲମ୍ବନ କରିବାରୁ ରାଜ୍ୟ ସରକାର ବିଜୁ ଜନତା ଦଳ, ଦେଖାଯାଉ ଏ ଖବର ପ୍ରସାରଣ ପରେ ସଦ୍ବୁଦ୍ଧି ଉଦୟ ହେଉଛି ବ୍ଲକ ପ୍ରଶାସନ ଅଧିକାରୀଙ୍କଠୁ, ଆଉ ଯେଉଁ ସ୍ଥାନୀୟ ରହିଲେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ତାଙ୍କର ସଦ୍ବୁଦ୍ଧି ଉଦୟ ହେଉଛି ନା ନାହିଁ ତାହା ରହିଲା ଦେଖିବାକୁ ବାକି। କଟକ ଜିଲ୍ଲା ସାଲେପୁରରୁ ରତିକାନ୍ତ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।